ଏଇଟା ଦେଖିପାରୁଛନ୍ତି ଆମର ଧାନ ଆଜି ସିଝା ହେଇଛି ଆଉ ଏଇ ଧାନ ଭିତରେ କ'ଣ ଅଛି ଆପଣମାନେ କହିପାରିବେ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଏହାର ଭିତରେ କ'ଣ ଅଛି ଆଜି ସିଝା ହେଇଛି ଆଜି ଖରାରେ ଶୁକା ହେବ ଏ ଦେଖନ୍ତୁ ଏ ଧାନ ସହିତ ସିଝା ହେଇଛି ଏଇଟା କ'ଣ କହନ୍ତି ଉଲ ନା କ'ଣ ଉଲ ଉଲ ଦେଖନ୍ତୁ ଏଇଟା ସିଝା ହେଇଛି ଏଇଟା ଚଟଣି କୋଳି କରିକି ଖିଆ ହେବ କେତେଟା ଅଛି ଦେଖିବା କୁକୁଡ଼ା ଗୁଡ଼ା ଆହୁରି ଆସିଲେ ହେଇ ଦେଖ ଏତେ ଗୁଡ଼ଟା ଆହୁରି ବାହାରିଲା ଆଉ ଗୋଟେ ଅଛି ଏଠି ଗୋଟେ ଅଛି ଏଇଟା ତିନିଟା ଉଲ ଚଟଣି ହେବ ଆଜି ତାହେଲେ ଆଉ ଏଠି ଆମର ଗୁହର ଦିଆହେଉଛି ଏ ଖରା ହେଲେ ଏଠି ଖରା ପାଇଲେ ଏଠି ଧାନ ଶୁକା ହେବ ଦେଖନ୍ତୁ ଆମର ମାଛ କଟା ହେଉଛି ଆଜି ମାଛ ତରକାରୀ ବି ପ୍ରାୟ ହେବ ଏ କି ମାଛ କହନ୍ ଚେଙ୍ଗ ଚେଙ୍ଗ ମାଛ ଏ ଦେଖନ୍ତୁ ଆମର ମାଛ ଭଜା ହେଉଛି ଆଉ ଏଠି ମାଛ ରଖା ହେଇଛି ଆଉ ପିଆଜ କଟା ରଖା ହେଇଛି ଆଉ ସିଆଡ଼େ ଲଙ୍କା ରସୁଣ ଶିଳରେ ବଟା ହେଇଛି ଏବେ ଭଜା ହେଉଛି ତେଲ ଏବେ ଢଳା ହେଉଛି ତେଲ ଢଳା ହେଲା ଏନା ପିଆଜ ପିଆଜ ଦିଆ ହେଲା ଏଇନେ ଲଙ୍କା ରସୁଣ ସବୁ ଦିଆ ହେଲା ଏଇନା ହଳଦୀ ଦିଆ ହେଲା ହଳଦୀ ଦେଖନ୍ତୁ ଏଇନା ମାଛ ପଡ଼ିଲା ମସଲାରେ ସେଟା ବାହାରିଲା ଏବେ ପାଣି ଢଳା ହେଲା ଏ ଦେଖନ୍ତୁ ପାଣି ଢଳା ହେଇଗଲା ତାପରେ କିଛି ସମୟ ସେ ପାଣି ଶୁଖିଗଲେ ଉହ୍ଲା ହେବ ତାପରେ ଏବେ ଲୁଣ ପଡ଼ିଲା ଏ ଦେଖନ୍ତୁ ମାଛ ତରକାରୀ ହେଇଗଲା ମାଛ ଭଜା ହେଇଗଲା ଆଉ ଆମର ଛୁଆ ଏବେ ଖାଉଛି ଗରମ ଭାତ ଆଉ ଟିକେ ମାଛ ତରକାରୀ ଦେଇଦେଲେ କହ କେମିତି ଲାଗୁଛି ଆଉ କି ତରକାରୀ ମାଂସ ତରକାରୀ ୟାଙ୍କୁ ବି ଗୋଟେ ପିସ୍ ଦିଆ ହେଲା ମାଛ ଭଜା ଆଉ କି ତରକାରୀ ମାଂସ ଆଉ କି ବିଲାତି ଆଉ କି କରିଛୁ ମାଛ ମାଛ ଭାତ ସାଙ୍ଗରେ
बिलाती आसुका मांस आउ आड़ू और माछो भजा।